ସକାଳେ ସେଦିନ କେଜାଣେ କାହିଁକି ବୁଲିବାକୁ ମନ ଲାଗିଲା। ବାଟେ ଯାଉଁ ଯାଉଁ କିଛି ଦୂର ଅନ୍ତେ ମୋ ବାନ୍ଧବୀ ଘର ପଡ଼ିଲା। ସେ ଅତି ଆତ୍ମୀୟ ଅଟେ ପ୍ରିୟ ମୋର, ଭେଟିବାକୁ ମନ ବଳିଲା। ଦୁଃଖ ସୁଖ କଥା ପଦେ ଅଧେ ସାରି ଆସିବାକୁ ଇଚ୍ଛା ହୁଏ। ଘରେ ପ୍ରବେଶିନ ଯେ କଥା ଦେଖଇ ଅଟେ ମହା ଦୁଃଖଦାୟୀ। କେଜାଣେ କାହିଁକି ବାନ୍ଧବୀ ମୋହର ନିଶବ୍ଦେ ଏକା ହୃଦୟ। ତା ଆଖିରେ ଲୁହ ଦେଖିଣ ନୟନେ ମୋ ହୃଦୟ ଫାଟିଗଲା। କହିଲି ସଧିରେ କିସ ହେଲା ତୋର, କ'ଣ ଅଘଟଣ ହେଲା? ମୋ କଥା ଶୁଣିକି ନେତୃ ପୋଛି ଲୁହ ସଧିରେ ମୋତେ କହଇ, ଆଉ କ'ଣ ଅଛି ଜୀବନରେ ମୋର, ମୁଁ କାହିଁ ପୁନଃ ବଞ୍ଚିବି? ଯାହାକୁ ବିଶ୍ୱାସେ ଏତେ ଦିନ ଯାଏଁ କରିଥିଲି ଗଳା ମାଳା, ଧୋକାବାଜ ସିଏ ନିର୍ଲଜ ଲମ୍ପଟ, ଆଜି ସେ ସାବିତ ହେଲା। ଏକଥା ଭାବିକି ସଦା ମୋର ମୁଣ୍ଡ ଓଜନିଆ ପରି ଲାଗେ। ଏଡ଼େ ଦୁଃଖ ଭରା ସମୟ ଆସିଲା, କହିବୁ କାହା ଆଗେ? ତା ହୃଦୟ ବେଦନା ମନେ ମୋର ଋଣୀ, ସାନ୍ତ୍ୱନା ଦେବାକୁ ଯାଇ ମନ୍ଦ ମନ୍ଦ ହସି ତାକୁ ସମୁଝାଇ ଆଶ୍ୱାସି ମୁହିଁ କହ। ଶୁଣ ମଧୁମିତା ତୁଅରୁ ଶିକ୍ଷିତା, ହୀନ ମନା କାହିଁ ପାଇଁ? ଜୀବନଟା ପରା ପରୀକ୍ଷାଗାରଟି, ପରୀକ୍ଷା ଦେଇଯା ତୁ। ସୁଖ ଶାନ୍ତି ପରା ନିଜ ଭିତରେ ଲୋ, ତୁ କାହିଁ ଖୋଜୁଛୁ ଯାଇ? ନିଜର ଅନ୍ତରେ ଖୋଜି ଦେଖ ଥରେ, ଅବଶ୍ୟ ପାଇବୁ ତୁ। ପୂର୍ବ କଥାତକ ମନ ଭୁଲି ଯାଇ ନିଶ୍ଚିତ ଏଥର ହୁଅ। ବେଦନାଦାୟକ ଯାତନାକୁ ଭୁଲି ଆରାମରେ ରହିଥାଅ। ମନରେ ଯେତେକ ଦୁର୍ବଳତା ଅଛି ସବୁତକ ପରିହାର, ଆବଶ୍ୟକ ଅଛି ଖୋଜି ଆଣିବାର ସାମର୍ଥ୍ୟ ତୁମ ଭିତର। ଅଭିଯୋଗ ଆଉ କରିବ ନାହିଁ କି? ଏକଥା ମନ୍ଦ ସ୍ୱଭାବ, କାହା ଆଗେ ଆଉ କହିବ ନାହିଁ କି? ଯେତେଟା ଅଛି ଅଭାବ। ଆମ ଜୀବନର ଆମେ କି ପଥିକ, ଏକଥା ଭୁଲିବା ନାହିଁ। ଯେପରି ଦାୟିତ୍ୱ ମିଳୁ ଯେତେବେଳେ, କେବେ ବି ଡରିବା ନାହିଁ। ଏସବୁ ଯେତେକ କହିଲି ତୁମକୁ, ପ୍ରକୃତରେ ସାଧୁବାଣୀ। ଜୀବନେ ଥରୁଟେ ଉତାରି ଦେଖଲୁ, ଶାନ୍ତି ନିଶ୍ଚୟ ମିଳିବ। ଥ୍ୟାଙ୍କସ୍।